ନାଡ଼ି ମୋର ଏତେ ପ୍ରିୟ, ସଜନା ନାଡ଼ି, ପୋଇ ନାଡ଼ି, ମାସ ନାଡ଼ି, ସେ ଯେଉଁ ନାଡ଼ି ହଉ, ମୁଁ ସବୁ ସଫା କରିଦେବି। ମୋ ସାଙ୍ଗରେ ଯିଏ ଖାଉଥିବ, ତା ଭାଗ୍ୟରେ ଗୋଟେ ନାଡ଼ି ପଡ଼ିବନି, ତା ପୂର୍ବରୁ ମୁଁ ସବୁ ସଫା କରିଦେଇଥିବି। ଆଉ ଆପଣମାନେ ଯଦି କିଛି ନାଡ଼ି ନା ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଥରୁଟେ ଆଣିକି ଟ୍ରାଏ କରିବି। ତା ପୂର୍ବରୁ ମୁଁ ଭିଡ଼ିଓଟିକୁ ଟିକେ ଦେଖି ନିଅନ୍ତୁ। ମୁଁ ଆଜି ପୋଇ ନାଡ଼ି ଆଳୁ ମେଞ୍ଚି ମେଞ୍ଚି କରିବି। ସେଥିପାଇଁ ମୁଁ ଅମୃତଭଣ୍ଡା, ବାଇଗଣ, ଆଳୁ, ପୋଇ ନାଡ଼ି ସବୁ କାଟି ନେଲି। ତାପରେ ତାକୁ ତେଲରେ ଲୁଣ ହଳଦୀ ପକାଇକି ଭଲ ଭାବରେ ସନ୍ତୁଳି ଦେବା। ସନ୍ତୁଳି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇକି ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷିଦେବା। କଷି ହେଇଗଲା ପରେ ସେଥିରେ ପାଣି ଦେଇଦେବା। ତାପରେ ତାକୁ କିଛି ସମୟ ପାଇଁ କଭର୍ କରିଦେବା। ସିଝିଗଲା ପରେ ସେଥିରେ ବାଇଗଣ ଆଉ ବଡ଼ି ପକାଇକି ପୁଣି କିଛି ସମୟ ପାଇଁ ଢାଙ୍କି ଦେବା। ତରକାରୀ ପୁରା ସିଝିଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ତେଲରେ ପିଆଜ, ଟମାଟୋ ଭାଜିକି ତା ଦେହରେ ତରକାରୀକୁ ପଘାରି ଦେବା। ପଘାରି ସାରିଲା ପରେ ବନିଗଲା ଆମର ପୋଇନାଡ଼ି ଆଳୁ ମେଞ୍ଚି ମେଞ୍ଚି। ଆପଣମାନେ ସବସ୍କ୍ରାଇବ୍ କରିବେ, ଆଗ ପଛ କିଛି ନ ଭାବି, ଆଉ ଲାଇକ୍ଟେ କରିବେ, ସେୟାର ବି କରିବେ। ରହିଲି, ଜୟ ସାଇରାମ।